ଆଜିକାଲି ସୁନା କିଣନ୍ତୁ, ରୂପା କିଣନ୍ତୁ, ଡାଇମଣ୍ଡ କିଣନ୍ତୁ, କେତେ ପ୍ରକାର ସବୁ ମାର୍କ ଲାଗିଲାଣି, କେତେ ପ୍ରକାର କାର୍ଡ ଦଉଛନ୍ତି, କେତେ ପ୍ରକାର ଷ୍ଟାମ୍ପ ଲଗଉଛନ୍ତି, ବୋଲେ ୟା ଛଡ଼ା ତମେ ଯଦି କିଣିବ ତାହେଲେ ସେଇଟା ହେଇଥିବ ଡୁପ୍ଲିକେଟ୍। ତାପରେ ବି ଏତେ ସାହସ ଲୋକମାନଙ୍କର ବି ହେଲାଣି, ଆଉ ଆମେମାନେ ବି ଏତେ ଭକୁଆ ହେଇଗଲେଣି କି ଆମକୁ ଆସିକି ତୁଚ୍ଛା ମିଛ କଥା କହି ଗୋଟେ ଦେଖି ଆଉ ଗୋଟେ ଦେଇକି ଚାଲି ଯାଉଛନ୍ତି। ଏବେ ବି ବୁଝିପାରୁନାହାନ୍ତି ଆଜ୍ଞା, ଭୁବନେଶ୍ୱର ଯୋଉ ସାଇନ୍ସ ପାର୍କ ନାହିଁ କିଏ, ତାହିଁରେ ଦିଟା ଲୋକ ଗୋଟେ ଚାରକ୍ଷଣ, ସେ ଲୋକର ନାଁଟା ଘନଶ୍ୟାମ ସୋଲାଙ୍କି ଆଉ ମୋହନ ସୋଲାଙ୍କି, ବୋଲେ ଦି ଜଣ ନାଁରୁ ତ ବୁଝିପାରୁଥିବେ ସେ ଆମ ଓଡ଼ିଶାର ଲୋକ ହେଇନଥିବେ, କୁଆଡ଼ୁ ଆଇଚେତି ବୁଝିଲେ, ଆଇକି ଦେଖୁନାହାନ୍ତି କେମିତି ଆମ ସାର୍ ମାନେ ତାଙ୍କୁ ଅତିଥି ସତ୍କାର କରୁଛନ୍ତି। ସୁନା ପାଖରୁ ଡାଇରେକ୍ଟ ପୋଲିସ ଷ୍ଟେସନ ଲିଙ୍କ କରିଦଉନାହାନ୍ତି ବୁଝିଯିବେ ଆଜ୍ଞା, ଏଇ ଯୋଉ ଟେବୁଲ ଉପରେ ଯୋଉ ହାରଟା ଥୁଆ ହେଇଛି ସେ ହାର ହଉଛି 2 କିଲୋ, ବେଲେ ସୁନା 2 କିଲୋ, ଇଏ ପୁଣି ଦିଟା ଚୋରଙ୍କ ଭଳିଆ ଦେଖାଉଛନ୍ତି, ଚୋରଙ୍କ ଭଳିଆ କିଅଣ, ଇଏ ପୁରା ପିଓର ଚୋର, ବେଲେ ସିଏ 2 କିଲୋ ସୁନା ଧରିକି ଭୁବନେଶ୍ୱରରେ ଏ ଯୋଉ ସାଇନ୍ସ ପାର୍କ ନାହିଁ କିଏ, ତାହିଁରେ ଲୋକମାନଙ୍କୁ ମିଛା ମିଛ କହିକି ଡୁପ୍ଲିକେଟ୍ ସୁନା ବିକୁଥିଲେ। ଲୋକ ଆପଣ ବି ଭାବିଲେ ଲୋକମାନେ କ'ଣ ଆଉ ଏତେ ବୋକା ଅଛନ୍ତି, ଏଇ ବୋକା କ'ଣ, ଗୋଟେ ଯେଉଁଟା ଦେଖଉଛନ୍ତି ସେଇଟା ହେଉଛି ସତ ସୁନା, ଯେଉଁଟା ବିକୁଛନ୍ତି ସେଇଟା ହେଉଛି ଡୁପ୍ଲିକେଟ୍ ସୁନା। ଏମିତି ହେଇକି ମାମୁଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଏବେ ପୁରା ନାମ। ବାପା ପୁରା ମାଳ ନେଇକି, ଯେମିତି ଏଇ ଯୋଉ ଫରେନରେ ମିଳୁନି କି, ଯୋଉଠି ଦୁବାଇ ଦୁବାଇରେ ଯେମିତି ସୁନା ମିଳୁଛି ଏମିତି ପୁରା ରଖିକି ପୁରା ଗୋଡ଼ ପର୍ଯ୍ୟନ୍ତ ନମ୍ବିଥିବ, ସେମିତି ହାର ଗୋଟେ କୋଉଠି ପାଇଯାଇଛି ଟୋକା ଆମର। ଏବେ ମାମୁଁ ପୁରା ଏମିତିଆ ତତେ ମାଡ଼ ମାରିବେ, ଏଇ ବେକରୁ ଇଆଡ଼କୁ ଛାଡ଼ିଦେ ଏଇ ପର୍ଯ୍ୟନ୍ତ କୁଟି ଦେଇ ଚାଲିଯିବେ, ହାର ଦେଖିଥିଲୁ ଏବେ ମାଡ଼ ବି ଦେଖିବୁ, ହେଲେ ଆଜ୍ଞା ଆମର ପୋଲିସ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ। ବିଭିନ୍ନ ଲୋକଙ୍କୁ ସେମାନେ କନଭିନ୍ସ କରାଉଥିଲେ ଯେ ଆମ ପାଖରେ ଗୋଲ୍ଡ ଅଛି, ଆମେ ଯେହେତୁ ଛତିଶଗଡ଼ରେ ବିକ୍ରି କରିବୁନି ତାକୁ ଆମେ ଓଡ଼ିଶାରେ ବିକ୍ରି କରିବାକୁ ଚେଷ୍ଟା କରୁଛୁ, ଆଉ ତାଙ୍କୁ କନଭିନ୍ସ କରିବା ବେଳେ ସେମାନେ ଯେଉଁ କିଛି ଅରିଜିନାଲ ଗୋଲ୍ଡ ରଖିଥିଲେ, ଗୋଲ୍ଡ ବିଟ୍ ରଖିଥିଲେ, ତାକୁ ସେମାନେ ଦେଉଥିଲେ, ଯେଉଁଟାକି ସିମ୍ପୁଲ ହିସାବରେ ନେଇକି ଟେଷ୍ଟ କଲାବେଳେ ସେଟା ଗୋଲ୍ଡ ହିସାବରେ ବାହାରୁଥିଲା, ଗୋଲ୍ଡ ବି ଜଣାପଡ଼ୁଥିଲା। ତ ସେଇ କନଭିନ୍ସ କଲା ପ୍ରୋସେସ୍ ଭିତରେ ଆମକୁ ଖବର ଆସିଲା ପରେ ପୋଲିସ ଯାଇକି ତାକୁ ରିଟେନ୍ କରିଥିଲା। ଏମାନେ ଦୁଇଜଣ ଯୁବକ ହେଉଛନ୍ତି ଛତିଶଗଡ଼ ଦୁର୍ଗ ଅଞ୍ଚଳର, ତାଙ୍କ ପାଖରୁ ଏବେ ଆମେ 2 କେଜି ଡୁପ୍ଲିକେଟ୍ ଗୋଲ୍ଡ ଯେଉଁଟା ସେମାନେ ଲୋକଙ୍କୁ ଠକିବା ଲାଗି ଆଣିଥିଲେ ତାକୁ ଜବତ କରୁଛୁ, ଆଉ ତା ସାଙ୍ଗରେ କିଛି ଅରିଜିନାଲ ଗୋଲ୍ଡ ବିଟ୍ ମଧ୍ୟ ଜବତ କରିଛୁ, ଯାହାକୁ ଦେଖି ସେମାନେ ଲୋକଙ୍କୁ ଠକିବା ଲାଗି ଚେଷ୍ଟା କରୁଛୁ। ଆରେ ଭାଇ, ଆରେ ତୁମେ ଏତେ ମୂର୍ଖ, କୋଉ ଟ୍ରେନିଂ ପିରିୟଡ଼ରେ ଥିଲ ବୋଧେ ଯୋଉ ଭୁଲ ଭାଲ କାମ କରିବାର, ମାନେ ଏଇ ଯୋଉ ଲୋକମାନଙ୍କୁ ଠକିବାରେ। ଭାଇ 2 କିଲୋ ସୁନାକୁ ତାହିଁରେ ଏବେ କେତେ ରେଟ୍ ହେଲାଣି, ତମେ 2 କିଲୋ ସୁନାକୁ 2 ଲକ୍ଷ ଟଙ୍କା କହିବ, ତମକୁ ପିଟି ଗୋଡ଼େଇକି ମାରିବେନି, କ'ଣ କାମ କରିଥାନ୍ତ, ମତେ ଦେଇ ଦେଇଥାନ୍ତ, ମୁଁ ଏମିତି ଲଗେଇ ଦେଇକି ମା ଦୁର୍ଗା ହେଇକି କେତେ ରିଲ୍ସ କାଢ଼ିଥାନ୍ତି। ହେ ହେ, ମାଳିଆଟାରେ ମାଡ଼ ଖାଇଲେ, ହଁ ମୁଁ ବି କ'ଣ ତମକୁ 2 ଲକ୍ଷ ଟଙ୍କା ଦେଇଥାନ୍ତି, ମୁଁ 2 ଲକ୍ଷ ଦେଇଥାନ୍ତି ନା 2 ଚାପୁଡ଼ା ଦେଇଥାନ୍ତି, ଲୋକମାନଙ୍କୁ ଠକିବା ପାଇଁ ତମେ କ'ଣ ଏତେ ବଢ଼ିଆ ରାସ୍ତାଟା ଖୋଜିଛ, କୁଆଡ଼ୁ ଆସିକି ଛତିଶଗଡ଼ରେ ବେପାର ହେଇପାରିଲାନି ବୋଲି ତାହିଁରେ ଭୁବନେଶ୍ୱର ଆସିକି ଲୋକମାନଙ୍କୁ ଠକିବା ପାଇଁ ଏତେ ଚାଲାକିଆ କାମଟେ କରିଛ, ଏବେ ନାମ ନିଅ, ମାମୁଁ ଘରେ ଥାଇ ଚକି ପିସିଂ ଆଣ୍ଡ ପିସିଂ। ହଉ ମୁଁ ଆକା ସମସ୍ତଙ୍କୁ ଗୋଟିଏ କଥା କହିବି, ଲୋଭରେ ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ, ଯଦି କିଏ ଲୋଭରେ ପଡ଼ିକି ଏ ଲୋକମାନଙ୍କଠୁ ଜିନିଷ ଆକା କିଣିଥାନ୍ତେ ତାପରେ ଏଇଆ ହିଁ କରିଥାନ୍ତ, ହଁ ସବୁବେଳେ ଭୁଲ ରାସ୍ତାଟା ଭାରି ଚିକି ଚିକିଆ ହେଲେ ସେଇଟା ଭୁଲ ରାସ୍ତା, ସବୁବେଳେ ଜାଗ୍ରତ ଥିବେ, ମୁଣ୍ଡଟାକୁ ପୁରା ତୀକ୍ଷ୍ଣ କରିକି ରଖିଥିବେ, ଏମିତିଆ ଚୋର ଯେମିତି ଆପଣଙ୍କୁ ଆସି ଚୂର୍ଣ୍ଣ ନ ଲଗେଇ ପାରେ,